ଅନେକ ସମୟରେ ପରିଣତ ବୟସରେ ଶାଶୁ ଶ୍ୱଶୁରଙ୍କୁ ବହୁ ଖାଇବାକୁ ନଦେବା, ମାଡ଼ ମାରିବା, ଗାଳିଗୁଲଜ କରିବା ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏଠି ଘଟଣା କିଛି ଅଲଗା। ସବୁ ବାପା ମା ଚାହାନ୍ତି ପୁଅଟିଏ ହେଲେ ମଲା ପରେ ବାପାକୁ କାନ୍ଧ ଦେବ ଏବଂ ପୁଅ କାନ୍ଧରେ ବାପା ମଶାଣିକି ଯିବ। କିନ୍ତୁ ପୁଅ ବାହା ହୋଇ ସାରିବା ପରେ ଅନେକ କ୍ଷେତ୍ରରେ ବାପା ମା ମାନେ ନାନା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳେ, ଯାହାର କାରଣ ସମସ୍ତେ ବୋହୂକୁ ଦେଇଥାନ୍ତି। ହେଲେ ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ସବୁ ବୋହୂ ମଧ୍ୟ ସମାନ ନୁହନ୍ତି। ଏଠି ଜଣେ ବୋହୂ ଶ୍ୱଶୁର ପାଇଁ ପୁଅର କର୍ତ୍ତବ୍ୟ କରିଛନ୍ତି, ନିଜ ଶ୍ୱଶୁରକୁ ମୁଖାଗ୍ନି ଦେଇଛନ୍ତି। ଶ୍ୱଶୁରଙ୍କ ଦୀର୍ଘଦିନ ସେବା କରିବା ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେବାଠାରୁ ଆରମ୍ଭ କରି ଶେଷ କୃତ୍ୟର ସମସ୍ତ କାମକୁ ସମ୍ପାଦନ କରିଛନ୍ତି ବୋହୂ ଜଣକ। ଏ ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ, କାହିଁକିନା ଆମ ପରମ୍ପରାରେ ଗୋଟିଏ ଝିଅକୁ ଶ୍ମଶାନକୁ ଯିବାକୁ ବାରଣ କରାଯାଇଥିବା ବେଳେ ଏଠି ଗୋଟିଏ ବୋହୂ କରିଛନ୍ତି ଶ୍ୱଶୁରର ଅନ୍ତିମ ସଂସ୍କାର। ଘରର ପୁଅ ଯେଉଁ କର୍ମ କରିଥାନ୍ତି, ଆଜି ଗୋଟିଏ ବୋହୂ ସେ ସବୁ କର୍ମ କରିଛନ୍ତି। ବାପାକୁ ପୁଅ ପର କରିଦେବା ପରେ ବୋହୂ ସବୁ ଦାୟିତ୍ୱକୁ ତୁଲାଇଛନ୍ତି। ଏ ହୃଦୟ ବିଦାରକ ଘଟଣା ହେଉଛି ଗଜପତି ଜିଲ୍ଲା କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡର। ସେହି ସ୍ଥାନରେ ବସବାସ କରୁଥିବା ବ୍ୟବସାୟୀ ନିରଞ୍ଜନ ବେହେରା ରବିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ବେଳକୁ ତାଙ୍କ ପତ୍ନୀ, ବୋହୂ ଓ ନାତି ପାଖରେ ରହିଥିଲେ। ତାଙ୍କର ଏକମାତ୍ର ପୁଅ ଓ ଦୁଇଟି ଝିଅ ରହିଥିବା ବେଳେ ସମସ୍ତେ ବିବାହିତ ଥିବା ଜଣାପଡ଼ିଛି। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ପୁଅ ନ ଆସିବାରୁ ବାଧ୍ୟ ହୋଇ ବୋହୂ ଜୟନ୍ତୀ ନାୟକ ଓ ନାତି ମୁଖାଗ୍ନି ଦେଇଛନ୍ତି, ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ନିରଞ୍ଜନଙ୍କର ଏକମାତ୍ର ପୁଅ ଶାନ୍ତନୁ ବେହେରା କାଶୀନଗର ବାସିନ୍ଦା ରୁକ୍ମଣ ନାୟକଙ୍କ ଏକମାତ୍ର କନ୍ୟା ଜୟନ୍ତୀଙ୍କ ସହ ବିବାହ କରିଥିଲେ। ହେଲେ ପୁଅ ଶାନ୍ତନୁ ଅନ୍ୟ ଏକ ଝିଅକୁ ପ୍ରେମ ବିବାହ କରି ଘରୁ ବାହାରକୁ ଚାଲିଯାଇଥିଲା। ନିରଞ୍ଜନଙ୍କ ଦୁଇ ଝିଅ ବିବାହ କରି ବାହାରେ ରହୁଥିବା ବେଳେ ତାଙ୍କ ପାଖରେ ପତ୍ନୀ, ବୋହୂ ଓ ନାତି ରହୁଥିଲେ। ତେବେ ହଠାତ୍ ତାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବୋହୂ ନିଜେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି ଏକ ନିଆରା ଚିନ୍ତାଧାରା ପାଇଁ ବର୍ତ୍ତମାନ ଜୟନ୍ତୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।